ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କବିତା ମାଇ ଲାଇଫ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଏକ କାହାଣୀ ଶୁଣିବା, ଯାଦୁ ଗୁମ୍ଫା, ଏକ ଭୟଙ୍କର କାହାଣୀ। ଆସନ୍ତୁ ଶୁଣିବା। ମୋହନପୁର ଗାଁରେ ଏକ ସୁନ୍ଦର ଭବ୍ୟ ମନ୍ଦିରଟିଏ ଥିଲା। ସେହି ମନ୍ଦିରରେ ପୂଜା କରିବା ପାଇଁ ଗାଁର ଜଣେ ନିରୀହ ବ୍ରାହ୍ମଣଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତାର କୌଣସି ଆସକ୍ତି କି ଲୋଭ କିଛି ନଥିଲା। ଦିନକର କଥା, ସେହି ଗାଁର ଜଣେ ଦାତା ମନ୍ଦିରକୁ କିଛି ସୁନା ଦାନ କରିବାକୁ ଆସି ବ୍ରାହ୍ମଣକୁ ପଚାରି ପୂଜାର୍ଚ୍ଚନା କରି ଦାନ ହୁଣ୍ଡିରେ ପକାଇ ଦେଇ ଗଲେ। ତାକୁ ଦେଖି ନିରୀହ ବ୍ରାହ୍ମଣର ଲୋଭ ଲାଗିଗଲା। ସେ ଚିନ୍ତା କଲା, କେତେଦିନ ଏ ମନ୍ଦିରରେ ଏହିଭଳି ପୂଜା କରି ଅଭାବରେ ଦିନ କାଟିବ। ଯଦି ଏ ସୁନାକୁ ନେଇଯାଏ, ତେବେ ମୋତେ ଆଉ ଏ କାମ କରିବାକୁ ପଡ଼ିବନି। ଏହା ଭାବି ସୁନା ସବୁକୁ ହୁଣ୍ଡିରୁ କାଢ଼ି ଗୋଟିଏ ଥଳିରେ ଲୁଚାଇ ସଙ୍ଗେ ସଙ୍ଗେ ଘରକୁ ଆସି ସ୍ତ୍ରୀକୁ କହିଲା, ଶୀଘ୍ର ବାହାରି ପଡ଼, ଆମେ ଗାଁ ଛାଡ଼ି ଦୂରକୁ ପଳାଇବା। ସ୍ତ୍ରୀ ଯେତେ ପଚାରିଲେ ବି ତାର କୌଣସି ଉତ୍ତର ଦେଉନଥାନ୍ତି। କାରଣ କ'ଣ ଏତେ ଜଲ୍ଦି ଗାଁ ଛାଡ଼ି ଚାଲିଯିବା ଯେତେବେଳେ କୌଣସି ଉତ୍ତର ସ୍ୱାମୀଙ୍କ ଠାରୁ ନ ପାଇଲେ, ତେଣୁ ସେ ତାଙ୍କ କଥାରେ ଶୀଘ୍ର ବାହାରି ପଡ଼ିଲେ। ଠିକ୍ ଅଛି। ଓ ଦୁହେଁ ମିଶି ଘର ଛାଡ଼ି ପାଖ ଜଙ୍ଗଲ ଦେଇ ଚାଲିବାକୁ ଲାଗିଲେ। ଏହିଭଳି ଚାଲୁ ଚାଲୁ ରାତି ବହୁତ ହୋଇଗଲାଣି। ଜଙ୍ଗଲର ଭୟଙ୍କର ଶବ୍ଦରେ ସ୍ତ୍ରୀ ବିଚଳିତ ହୋଇପଡ଼ିଲେଣି। ଆଉ ପାଦେ ଆଗକୁ ଯାଇପାରିବେନି ବୋଲି ସଫା ସଫା କହିଦେଲେ। ସ୍ୱାମୀ ଜଣକ କରିବେ ବା କ'ଣ, ଜଙ୍ଗଲ ମଝାମଝିରେ, ପୁଣି ଏତେ ରାତି, କେଉଁଠି ବା ଆଶ୍ରୟ ନେବେ? ଏହା ଭାବୁ ଭାବୁ କିଛି ବାଟ ଆଗରେ ଦେଖିଲେ ଆଲୁଅ ଜଳୁଥିବା ଗୋଟିଏ ଘରଟିଏ ଦେଖାଗଲା। ସ୍ତ୍ରୀକୁ କହିଲେ, ଆଗରେ ଘର ଦେଖାଯାଉଛି, ଚାଲ ସେଇଠାରେ ରାତି ପାହିବା ଯାଏ ବିଶ୍ରାମ ନେବା। ଏହା କହି ସେହି ଘର ପାଖରେ ପହଞ୍ଚି ଦେଖନ୍ତି ତ ସେ ଘର ଭିତରେ ଗୋଟିଏ, କ୍ରମଶଃ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଦ୍ୱିତୀୟ ଅଧ୍ୟାୟଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କାହାଣୀଟି କେମିତି ଲାଗିଲା, ତାକୁ ମଧ୍ୟ ମତାମତ ଦେବାକୁ କରନ୍ତୁ। ଏଭଳି ନୂତନ ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ନମସ୍କାର।